ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ଆଜି ହେବ T20। ବିଶାଖାପାଟଣା ଦିନିକିଆ ବିଶ୍ୱକପ୍ ଫାଇନାଲ୍ ଭାରତ ପରାଜୟର ଗ୍ଲାନି କ୍ରିକେଟ୍ ପ୍ରେମୀଙ୍କ ମନରୁ ଦୂର ହୋଇଥିଲା। ଏଥିବେଳେ ଆଉ ଏକ ଶୃଙ୍ଖଳ ଆସି ପହଞ୍ଚିଛି। ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ T20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଗୁରୁବାର ବିଶାଖାପାଟଣାରେ ଖେଳାଯିବ। ନୂତନ ଅଧିନାୟକ ଓ ଏକାଧିକ ଖେଳାଳିଙ୍କୁ ନେଇ ଦୁଇ ଦଳ ଉକ୍ତ ଶୃଙ୍ଖଳା ଖେଳିବେ। ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ଭାରତ ଖେଳିବ। ଭାରତୀୟ ଦଳରେ ଦିନିକିଆ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା 15 ଜଣିଆ ଖେଳାଳିଙ୍କ ମଧ୍ୟରୁ ମାତ୍ର କିଷାନ, ସୂର୍ଯ୍ୟକୁମାର ଯାଦବ ଓ ପ୍ରସିଦ୍ଧ କ୍ରିଷ୍ଣା T20 ଶୃଙ୍ଖଳାରେ ସ୍ଥାନ ପାଇଛନ୍ତି। ଓପନିଂରେ ଇଶାନ କିଷାନ ସହ ଯଶସ୍ୱୀ ଜଲୱେଶ୍ୱର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଖେଳିବା ନିଶ୍ଚିତ ମନେ କରାଯାଇଛି। ରିଙ୍କୁ ସିଂ ଓ ଋତୁରାଜ ଗାୟକୱାଡଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ, କାରଣ ଭାରତ 5 ଜଣ ବ୍ୟାଟିଂ ସ୍ପେଶାଲିଷ୍ଟଙ୍କୁ ନେଇ ମ୍ୟାଚ୍ ଖେଳିବାର ସମ୍ଭାବନା ରଖିଛି। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ଓ ଶିଭମ ଦୁବେଙ୍କ ସୁଯୋଗ ମିଳିବାରେ ଆଶା କରାଯାଇଛି। ବିଭମ ମିଡିୟମ ଓ ଅକ୍ଷର ସ୍ପିନ୍ ବୋଲିଂ ଅଲରାଉଣ୍ଡର ଭାବେ ଖେଳିପାରନ୍ତି। ବୋଲିଂରେ ରବି ବିଶ୍ୱାସୀ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଦ ଖାନ ଖେଳିବାର ସମ୍ଭାବନା ରହିଛି। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ବ୍ୟାଟିଂରେ ତିଲକ, ରିଙ୍କୁ, ଜୟସୱାଲ, ଜିତେଶ ଶର୍ମାଙ୍କ ପାଇଁ ବଡ଼ ସୁଯୋଗ ରହିଛି, କାରଣ 2024 T20 ବିଶ୍ୱକପ୍ ପ୍ରସ୍ତୁତି ନେଇ BCCI ଲକ୍ଷ୍ୟ ରଖିଥିବା ବେଳେ ଉକ୍ତ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ନଜର ରଖିବ। ଅନ୍ୟପକ୍ଷରେ ଦିନିକିଆ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ମାଥ୍ୟୁ ୱେବସଙ୍କ ନେତୃତ୍ୱରେ ଖେଳିବ। ଦଳରେ 2023 ଦିନିକିଆ ବିଶ୍ୱକପ୍ ବିଜୟୀ ଖେଳାଳି ଭାବେ ଷ୍ଟିଭ୍ ସ୍ମିଥ୍, ଜସ୍ ଇଂଲିଶ, ମାର୍କସ୍ ଷ୍ଟୋଇନିସ୍ ରହିଛି। ବ୍ୟାଟିଂରେ ସ୍ମିଥ୍, ମାଥ୍ୟୁସ୍, ଟିମ୍ ଡେଭିଡ୍, ମାଥ୍ୟୁ ଡେଭିସ୍ ଓ ଜନ ଇଂଗ୍ଲଣ୍ଡ ରହିଥିବା ବେଳେ ବୋଲିଂ ବିଭାଗରେ ସେମ୍ ଆବଟ୍, ନାଥନ ଏସିଲ୍, ତନଭୀର ସାଙ୍ଗ, ଜାସନ ଭେରେଣ୍ଡ୍ର ପ୍ରମୁଖ ରହିଛନ୍ତି। ଦୁଇ ଦଳରେ ଏକାଧିକ ଯୁବ ଖେଳାଳି ରହିଥିବା ବେଳେ ଶୃଙ୍ଖଳା ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା କରାଯାଇଛି। ସୂର୍ଯ୍ୟକୁମାର T20ରେ ନବମ ଭାରତୀୟ ଭାବେ ଅଧିନାୟକ ଦାୟିତ୍ୱ ତୁଲାଇବେ। 23ରେ ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ, ଜସପ୍ରୀତ ବୁମରାଙ୍କ ପରେ ସୂର୍ଯ୍ୟକୁମାର T20 ନେତୃତ୍ୱ ନେବାକୁ ଯାଉଛନ୍ତି। ଭାରତ ଉକ୍ତ ଶୃଙ୍ଖଳା ଜିତି ଭାରତୀୟ କ୍ରିକେଟ ପ୍ରଶଂସନରେ ଦ୍ୱିତୀୟ ବିଶ୍ୱକପ୍ ଫାଇନାଲ୍ ପରାଜୟର କ୍ରୋଧରୁ ଦୂର ରଖିବା ନେଇ ଉଦ୍ୟମ ରଖିଲେ। ବିଶାଖାପାଟଣା ଉକ୍ତ ଗ୍ରାଉଣ୍ଡରେ ତୃତୀୟ T20 ମ୍ୟାଚ୍ ଖେଳାଯିବ। ଉକ୍ତ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ 4ଟି ଦିନିକିଆ ଓ ଗୋଟିଏ T20 ମ୍ୟାଚ୍ ଖେଳିଛି। ଏଠାରେ ଅଷ୍ଟ୍ରେଲିଆ ଖେଳିଥିବା ଏକମାତ୍ର T20 ପରାଜିତ ହୋଇଥାଏ। ତ ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ ଜଣାନ୍ତୁ। କ'ଣ ଜଣାଇବେ, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।